ଜୀବନ ଏକ ଅଫେରା ରାସ୍ତା। ସମୟ ଗଡ଼ୁଥାଏ, ବୟସ ବଢ଼ୁଥାଏ, କ୍ଷୀଣ ହୁଏ ଆୟୁଷ, ଆଉ ସଂକୁଚିତ ହୁଏ ପରିସର ସମ୍ପର୍କର। ଶିଳ୍ପୀଟିଏ ପରି ଅନେକ କିଛି ଗଢ଼ୁ ଗଢ଼ୁ ଅନେକ କିଛି ଭାଙ୍ଗି ଦେଇଥିଲା ସମୟ। ଅନେକ କିଛି ପାଇବାର ଖୁସି ବେଳେବେଳେ କମ୍ ଲାଗୁଥିଲା ଅନେକ କିଛି ହରେଇଥିବାର ଦୁଃଖ ଆଗରେ। ସ୍ୱପ୍ନରେ ଦେଖିଥିବା ଜୀବନର ଦୃଶ୍ୟ, ମନରେ ଆଙ୍କିଥିବା ଛବି ମନେ ହେଉଥିଲା ବାସ୍ତବ ଜୀବନଠୁ ବିପରୀତ ଆଉ ଭିନ୍ନ। ପୁଣି ଥରେ ସବୁ ସାଉଁଟି ନେବା ପାଇଁ ନଥିଲା ସମୟ। କର୍ତ୍ତବ୍ୟ ହାତରେ ବନ୍ଧା ପଡ଼ିଯାଇଥିଲା ବାକିତକ ଆୟୁଷ। ପଛକୁ ଚାହିଁ ଦେଖେ ତ ପାଦଚିହ୍ନ ସବୁ ଲିଭି ଯାଇଥିଲା। ଚିହ୍ନା ଚେହେରା ସବୁ ଅଚିହ୍ନା ଲାଗୁଥିଲା। ମୁଁ ଚାହିଁଥିବା ଗଳ୍ପଟି ଲେଖିବା ପାଇଁ ନା ପୃଷ୍ଠା ବାକି ଥିଲା, ନା ଥିଲା ମୋ କଲମରେ ନୀଳ। ଧନ୍ୟବାଦ।